ଦିନେ ଜଙ୍ଗଲର ରାଜା ସିଂହ ସମସ୍ତ ପ୍ରାଣୀକୁ ଭୋଜି ଦେବାକୁ ଏକ ଆୟୋଜନ କଲେ। ତେଣୁ ସେ ତାଙ୍କ ମହାମନ୍ତ୍ରୀ ମାଙ୍କଡ଼କୁ ଡକାଇ କହିଲେ, ମହାମନ୍ତ୍ରୀ, ଶୀଘ୍ର ଯାଇ ଜଙ୍ଗଲରେ ପ୍ରଚାର କର, ଡେଙ୍ଗୁରା ବାଡ଼େଇ ଦିଅ, ସମସ୍ତଙ୍କୁ ଜଣାଇ ଦିଅ ଯେ ଆସନ୍ତାକାଲି 10ଟା ସମୟରେ ରାଜପ୍ରାସାଦରେ ଭୋଜିର ଆୟୋଜନ ହେଉଛି। ସମସ୍ତେ ଯେମିତି ଠିକ୍ ସମୟରେ ପହଞ୍ଚି ଭୋଜିର ଆନନ୍ଦ ନେବେ, କେହି ଯେମିତି ବିଳମ୍ବ ନ କରନ୍ତି। ସମସ୍ତଙ୍କୁ ଏକଥା ଜଣାଇ ଦେଇ ଆସ ଶୀଘ୍ର। ଶୁଣ ସମସ୍ତ ବନ୍ୟଜୀବ ଶୁଣ, ଆମର ରାଜା ଭୋଜିର ଏକ ଆୟୋଜନ କରିଛନ୍ତି। ତେଣୁ ଜଙ୍ଗଲର ସମସ୍ତ ପ୍ରାଣୀ ଆସନ୍ତାକାଲି ସକାଳ 10 ଘଟିକା ସମୟରେ ରାଜଉଆସରେ ଉପସ୍ଥିତ ରହିବେ ଏବଂ ପେଟ ଭରି ଭୋଜନ କରିସାରି ନିଜ ଗୃହକୁ ଫେରିବେ। ଏହା ରାଜାଙ୍କର ଆଦେଶ। ବୁଝିଲ ବାଘ ମାମୁଁ, ବହୁତ ଦିନ ପରେ ଗୋଟେ ଭୋଜି ଖାଇବାର ସୁଯୋଗ ମିଳିଛି। ଆମକୁ ଯେମିତି ହେଲେ ବି ସେହି ଜାଗାକୁ ଯିବାକୁ ପଡ଼ିବ। ରାଜାଙ୍କର ଆଦେଶ ଅଛି ମାନେ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ନହେଲେ ମୁଣ୍ଡ ତ ନିଶ୍ଚିତ ଭାବରେ ଶିରଚ୍ଛେଦ ହୋଇଯିବ। ତାହା ଆମକୁ ତ ଯିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆରେ ସାଙ୍ଗମାନେ, ରାଜା ଭୋଜି ସିନା ଦେଉଛନ୍ତି, ତାଙ୍କ ପାଇଁ ଆମେ କିଛି ଉପହାର ସାଙ୍ଗରେ ନେଇକି ଯିବା ନା ନାହିଁ, ସେ କଥା ଚିନ୍ତା କରିଛ ତ ନା ନାହିଁ? ବା ସେ କଥା ଶୀଘ୍ର ଚିନ୍ତା କର, ରାଜାଙ୍କ ଭୋଜି କାଲି ବା ପାଖେଇ ଗଲା। ଆରେ ବାଘ ମାମୁଁ, ସେଇଥିପାଇଁ ତ ଜଙ୍ଗଲର ସମସ୍ତ ଜନ୍ତୁ ପ୍ରସ୍ତୁତ ହୋଇ ଅଛନ୍ତି। ରାଜାଙ୍କ ମନକୁ ପାଇଲା ଭଳି ସମସ୍ତେ କିଛି ନା କିଛି ଗୋଟେ ଜିନିଷ ନେବେ। ଆଉ ତମେ କ'ଣ ନେବ କହୁନ? ଆଉ ମୁଁ ତ ସେଥିପାଇଁ ବହୁତ ପ୍ରସ୍ତୁତି କରି ରଖିଛି। ନିଶ୍ଚିତ ଭାବରେ ଗୋଟେ ଜିନିଷ ରାଜାଙ୍କ ପାଇଁ ନେବି। ତାପରେ ଜଙ୍ଗଲର ସମସ୍ତ ଜୀବ ସଜବାଜରେ ଲାଗି ପଡ଼ିଲେ। କିଏ ଅତର ମାରିଲା ତ, ଆଉ ପୁଣି କିଏ ପାଉଡ଼ର, ଆଉ ତା ସହିତ କିଏ ବାସନା ତେଲ, ଆଉ ତା ସହିତ କିଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ତ, କିଏ ମୁହଁରେ ଚଷମା। ହେଉଛି ରାଜାଙ୍କ ସେନାପତି, ପୁଣି ଏ ବଣର। ମୋତେ ତ କିଛି ଗୋଟେ ସ୍ପେଶାଲ ଜିନିଷ ନେଇକି ଯିବାକୁ ହବ, ଯେମିତିକି ସିଂହ ମହାରାଜଙ୍କ ମନକୁ ପାଇବ। ସେ ପରେ ଆମ ରାଜା, ପୁଣି ସେ ବଡ଼ ଭୋଜି ଦେଉଛନ୍ତି, ସମସ୍ତ ପ୍ରାଣୀ ସେଠାକୁ ଯାଉଛନ୍ତି ନା ନାହିଁ? ଆଇଡ଼ିଆ, ବଢ଼ିଆ ପ୍ଲାନ୍। ମୁଁ ଫୁଲ ନେବି, ସେଇଟା ପୁଣି ଧଳା ଫୁଲ। ଏ ଫୁଲ ନେଲେ ରାଜା ତାକୁ ପୂଜା ପାଠ ଆଦିରେ ଲଗେଇ ପାରିବେ, ଆଉ ତା ସହିତ ଏଗୁଡ଼ିକ ସଜେଇବାରେ ମଧ୍ୟ ଲାଗିବ। ବଢ଼ିଆ ପ୍ଲାନ୍ରେ ଭାଇ। ଆରେ ଆଜି ତ ଭୋଜି ଖାଇବାକୁ ଯିବାର ଅଛି। ମୁଁ ରାଜାଙ୍କ ପାଇଁ କ'ଣ ନେଇକି ଗଲେ ଭଲ ହେବ? ଚିନ୍ତା କରେ, ଟିକେ ଭଲସେ ଚିନ୍ତା କରେ। ହଁ, ମନେ ପଡ଼ିଲା, ମୁଁ ସୁନ୍ଦର ଗୋଲାପ କଢ଼ ଟିକେ ରାଜାଙ୍କ ପାଇଁ ନେଇକି ଯିବି ନିଶ୍ଚିତ ଭାବରେ। ନହେଲେ ତ ଫୁଲ ତୋଡ଼ା ଗୋଟେ ନେଇକି ଯିବାକୁ ପଡ଼ିବ। ହଁ, ଏଇଟା ଠିକ୍ ହେବ। ମୋର କ'ଣ ଅଛି, ଖାଇବି ଖଟରେ, ଶୋଇବି ମଠରେ, ମୋର କିଛି ନେବାର ନାହିଁ ରେ ବାବା। ମୁଁ ଯାଏ, ସେପଟେ ଭୋଜି ସରିଯିବ ଯେ। ତାପରେ ବଣର ସମସ୍ତ ଜୀବ ସବୁ ଭୋଜି ଖାଇବାକୁ ବାହାରିଲେ ଏବଂ ତା ସାଙ୍ଗକୁ ଉପହାର ନେଇକି ରାଜଉଆସ ଆଡ଼କୁ ମୁହାଁଇଲେ। ଯେମିତିକି ଭାଲୁ ଧଳା ଫୁଲର ଡାଲାଟିଏ ଧରିଥାଏ, କିନ୍ତୁ ସେଇଟା ହନୁ ଧରିବା କଥା, ସେ ବୋହି ପାରିଲାନି ଏବଂ ହନୁ ଧରିଥାଏ ଗୋଲାପ କଢ଼ଟିଏ। ଆଉ ବୁଢ଼ା ଗଧିଆଟା କହୁଥାଏ, ମୋର ଶରୀର ଦୁର୍ବଳ ହେଇଗଲାଣି, ମୁଁ ଆଉ ଚାଲି ପାରୁନି, ଯେମିତି ହେଲେ ବି ଭୋଜିରେ ପହଞ୍ଚିବାକୁ ହବ। ବହୁତ ଦିନ ହେଲା କ୍ଷୀରିଟା ପାଟିରେ ପଡ଼ିନି। ଡବାରେ ଖାଇବା ଦରବ ଥାଏ, ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ, ଆଉ କହୁଥାନ୍ତି, ଡାଲି ଖାଇବ ଡାଲି, ଭାତ ଖାଇବ ଭାତ, ପାମ୍ପଡ଼, ସାଲାଡ଼, କ୍ଷୀରି। ସଭା ଶେଷରେ ବିଲୁଆ ନନା ଅଧିକ ଖାଇବା ଆଶାରେ ଭୋଜିରେ ପହଞ୍ଚିଲା। ଆଉ ପିଢ଼ା ପକାଇ ବସିଲା, ଭାବିଲା ପେଟେ ଖାଇବ। ତାପରେ କ'ଣ ଘଟିଲା ଜାଣିଛନ୍ତି କି? ଲାଗୁଛି ଜଙ୍ଗଲର ସବୁ ଜନ୍ତୁ ଖାଇକି ପଳେଇ ସାରିଲେଣି, ଆଉ କେହି ମଧ୍ୟ ନାହାନ୍ତି। ଯାଏଁ ଦେଖେ କ'ଣ କ'ଣ ବଳିଛି, ପେଟ ଭରିକି ଖାଇବା ଆଉ ସବୁ ନେଇକି ଯିବି। ଯାଏଁ ଦେଖେ।
ଆଉ କ'ଣ କ'ଣ ଅଛି ନା କ'ଣ ଦେଖେ ଆଉ। ଆରେ ଏ କ'ଣ ତ ଡବା ଖାଲି ପଡ଼ିଛି। ଏ ପ୍ରଭୁ ମୋର ଡେରି ହେଇଗଲା, ଆଉ କେବେ ବି ଜୀବନରେ ଲେଟ୍ରେ ଖାଇବାକୁ ଆସିବିନି। ଏ ପ୍ରଭୁ।